ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଗୋଟେ ସ୍ନାକ୍ସ ଆଇଟମ୍ ବନେଇବା, ଯାହାକୁ ସିପୁଲୁ ବୋଲି କହନ୍ତି। ଏଇ ସିପୁଲୁ ବନେଇବା ପାଇଁ ବହୁତ କମ୍ ଟାଇମ୍ ଆଉ କମ୍ ଜିନିଷରେ ମଧ୍ୟ ହେଇଥାଏ। ଦେଖନ୍ତୁ କେତେ ସୁନ୍ଦର ଭାବେ ବହୁତ କ୍ରିସ୍ପି ହେଇଛି। ଏଇ ସିପୁଲୁ ବନେଇବା ପାଇଁ ବହୁତ କିଛି ସମୟ ଲାଗିନଥାଏ କି ବହୁତ ସାମାନ ମଧ୍ୟ ଲାଗିନଥାଏ। ତେବେ ଚାଲନ୍ତୁ ବନେଇବା। ଏଇ ସିପୁଲୁ ତିଆରି କରିବା ପାଇଁ ମୁଁ 2 କପ୍ ଚାଉଳ ଚୁନା ଆଉ 2 ଚାମଚ ତେଲ ନେଇକି ଭଲ ଭାବେ ତାକୁ ଚାଉଳ ଚୁନାକୁ ଖାସ୍ତା ଦେଇକି ଏମିତି ମାନେ ଚକଟି ଦେଲି। ତାପରେ ସ୍ୱାଦ ଅନୁସାରେ ଆମର ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, ଲୁଣ ଆଉ କିଛି ରାଶି ଆମେ ଏଥିରେ ପକାଇବା। ରାଶିର ପରିମାଣ ଟିକେ ଅଧିକ ରହିଲେ ଭଲ ଲାଗିଥାଏ। ତାପରେ ଅଦା ରସୁଣ ପେଷ୍ଟ 1 ଚାମଚ, ଜୁଆଣି ଅଳ୍ପ କିଛି, ତାପରେ ହାଲକା ଏମିତି ପାଣି ଦେଇକି ଆମେ ତାକୁ ଚକଟିବା। ହାଲକା ହାଲକା ପାଣି ଦେଇ ଭଲ ଭାବରେ ଚକଟି ସାରିଲା ପରେ ଦେଖନ୍ତୁ ତା'ର ଷ୍ଟ୍ରକ୍ଚରଟା ଏଇ ଟାଇପ୍ର ହେବାର ଅଛି, ଯେମିତିକି ବେଶୀ ପତଳା ହେବନି, ବେଶୀ ମୋଟା ବି ହେବନି। ତାପରେ ଆମେ ଯେଉଁ ତେଲ ଜରି ବ୍ୟବହାର କରୁଛନ୍ତି, ସେ ତେଲ ଜରିକୁ ଗୋଟେ ସାଇଡ଼୍ ତାକୁ ଟିକେ ଛୋଟିଆ କଣାଟେ କରିଦେବେ। ତାପରେ ଆଉ ଗୋଟେ ସାଇଡ଼୍ ତାକୁ ପୁରା କାଟିକି ଖୋଲା କରିଦେବେ। ତାପରେ ସେଥିରେ ଆମେ ଯେଉଁ ଚାଉଳ ଗୁଣ୍ଡକୁ ମିକ୍ସ କରି ରଖିଛନ୍ତି ତାକୁ ସେ ଭିତରେ ପୂରେଇକି ଆମେ ତାକୁ ଝିଲାପି ଯେମିତି ତିଆରି କରନ୍ତି। ତାପରେ କ'ଣ କରିବେ ନା ଗୋଟେ ପତଳା କଟନ୍ କପଡ଼ାକୁ ଏମିତି ତଳେ ପାରିଦେବେ। ତା ଉପରେ ଆମେ ଝିଲାପି ଯେମିତି ରାଉଣ୍ଡ ରାଉଣ୍ଡ କରିକି କରନ୍ତି ସେଇ ଟାଇପ୍ର ସେଇ ଜରିରେ ଧୀରେ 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 ଚିପି ଚିପି କଲେ ସେ ଏମିତି ପୁରା ରାଉଣ୍ଡ ସେପ୍ ଆସିଯିବ। ତାପରେ ମୁଁ ସବୁଯାକ ତିଆରି କରିଦେଲି। ତାପରେ ଏପଟେ ଗ୍ୟାସ୍ରେ ଫ୍ରାଏ ପ୍ୟାନ୍ ବସେଇଦେଲି। ଫ୍ରାଏ ପ୍ୟାନ୍ ଗରମ ହେଇସାରିଲା ପରେ ମୁଁ ତେଲ ନେଇକି ତେଲକୁ ଗରମ ହେବା ପାଇଁ ଛାଡ଼ିଦେଲି। ତେଲ ଗରମ ହେଇସାରିଲା ପରେ ହାଇ ଫ୍ଲେମ୍ରେ ଟିକେ ରଖିବେ। ହାଇ ଫ୍ଲେମ୍ରେ ଏମିତି ଗୋଟେ ଗୋଟେ ପକାଇ ସାରିଲା ପରେ ତାପରେ କିଛି ସମୟ ପରେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ କରିଦେବା, ନହେଲେ ବାହାର ପଟେ ସେ ପୋଡ଼ିଯିବ, ଭିତରେ କଞ୍ଚା ରହିଯିବ। ତାପରେ ପ୍ଲେଟ୍କୁ ଆମେ କାଢ଼ି ନେବା। ଦେଖନ୍ତୁ ଆମର କେତେ ସୁନ୍ଦର ଭାବରେ ହେଇଗଲା ସିପୁଲୁ। ଏଇ ସିପୁଲୁକୁ ଆମେ ପ୍ଲାଷ୍ଟିକ୍ କଣ୍ଟେନର୍ରେ ବହୁତ ଦିନ ପର୍ଯ୍ୟନ୍ତ ଆମେ ଷ୍ଟୋର୍ କରି ରଖିପାରିବା। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ। ରହିଲି, ନମସ୍କାର।